ଜୟ ଜଗନ୍ନାଥ ବନ୍ଧୁ। ଆଜି ମୁଁ କିଛି ଏ ପରିବର୍ତ୍ତନଶୀଳ ଦୁନିଆର ବାର୍ତ୍ତା ନେଇ ଆସିଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେହି କେହି କହୁଛନ୍ତି ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ତ ତୁମର ପୁରୁଣା ଚିନ୍ତାଧାରା ମନରୁ ଏଯାଏ ଯାଇନାହିଁ। ତ ମୁଁ ସେହିମାନଙ୍କୁ କହିବି, ଯୁଗ ଯାଇ କେଉଁଠି ପହଞ୍ଚିଲାଣି ଦେଖ। ସୁସ୍ଥ ସବଳ ଯୁଗ ଆଜି ରୋଗଶଯ୍ୟାରେ ପହଞ୍ଚିଗଲାଣି। ଆଉ କ'ଣ ଅଛି ଆଜ୍ଞା? ଆଧୁନିକତାର ବଶବର୍ତ୍ତୀ ହୋଇ ମାଟିର ଗର୍ଭରୁ ବାହାରୁଥିବା ଖାଦ୍ୟ ପଦାର୍ଥକୁ ତିରସ୍କାର କରି ବିଦେଶୀ ଢାଞ୍ଚାକୁ ଆପଣେଇ ନେଲେ, ଯେଉଁଥିପାଇଁ ରୋଗ ବେମାରର ଭୟ ବାରତା ସୃଷ୍ଟି କରୁଛି। ଛୋଟ ଛୁଆଠୁ ବୟସ୍କ ସମସ୍ତେ ରୋଗାକ୍ରାନ୍ତରେ ପୀଡ଼ିତ। ଏଥିରେ କ'ଣ ନା ଆମ ଯୁଗର ପରିବର୍ତ୍ତନ ଘଟିଛି। ଆରେ ଦେଖ ଥରେ ସେହି ବିତି ଯାଇଥିବା ଯୁଗର ଲୋକମାନଙ୍କୁ, କେତେ ମଜବୁତ ସେମାନେ, କେତେ ଶକ୍ତିଶାଳୀ, କେତେ ଆୟୁଷବାନ ଲୋକ ଥିଲେ, କେତେ ସ୍ନେହୀ, କେତେ ଦୟାଳୁ ସେମାନେ। ସେମାନେ ନିଜ ଜୀବନକୁ ଭଲ ପାଉଥିଲେ, ନିଜ ପରିବାରକୁ ଭଲ ପାଉଥିଲେ। ସମ୍ପର୍କର ମୂଲ୍ୟବାନ ସଂଜ୍ଞା ସେମାନଙ୍କୁ ଜଣାଥିଲା। ଜଣେ କାନ୍ଦିଲେ ଆଉ ଜଣକ ଆଖିରୁ ଲୁହ ଝରି ଯାଉଥିଲା। କିନ୍ତୁ ଏବେ ଆମେ ଆଧୁନିକତାର ବଶବର୍ତ୍ତୀ ହୋଇ, ଆଧୁନିକତାକୁ ଜାବୁଡ଼ି ଧରି ସବୁକିଛି ହଜାଇ ବର୍ବାଦ କରିଦେଉଛେ। ମାଆର ଗର୍ଭରୁ ଜନ୍ମ ନେଇ ଭାଇ ଭାଇର ଛାତିରେ ଛୁରାମାଡ଼ କରୁଛି, ଭଉଣୀଠାରୁ ସମ୍ପର୍କ ବିଚ୍ଛିନ୍ନ କରିଦେଉଛି। ଯେଉଁ ମାଆର ଗର୍ଭରୁ ସେ ଜନ୍ମ ନେଉଛି, ସେଇ ମାଆର ଗର୍ଭକୁ ଲାତ ମାରିବାକୁ ପଛେଉନାହିଁ। ସମ୍ପର୍କ ବଦଳରେ ସ୍ୱାର୍ଥ ମାଗୁଛି, ଲୁହ ପୋଛିବା ବଦଳରେ ଲହୁ ଝରାଉଛି, କଥା କଥାରେ ରକ୍ତର ନଦୀ ବୁହାଇ ଦେଉଛି। ଏଇ କ'ଣ ଆମର ଆଧୁନିକତା, ନା ଆମର ସ୍ୱାଧୀନତା, ନା ଏ ଆମର ପରିବର୍ତ୍ତନ ବନ୍ଧୁ?